କରୁଛି ଷ୍ଟାଫ୍ ସିଲେକ୍ସନ୍ ଦୁର୍ନୀତିର ଗୁମର ଅଭିରଞ୍ଚିଙ୍କ ସାମ୍ରାଜ୍ୟ ପଛରେ ରହିଛି କମିଶନରେଟ୍ ପୋଲିସର ଲିଙ୍କ 2014 ଏସ୍ଆଇ ପରୀକ୍ଷା ପରେ ଚାକିରି ଦେବାକୁ 5 ଲକ୍ଷର ଡିଲ୍ କରିଥିଲେ ଜଣେ କନେଷ୍ଟବଳ ଭିଜିଲାନ୍ସ ଅଫିସର ଅଭିଯୋଗ କଲେ ପରୀକ୍ଷା କଟକ ଚଣ୍ଡୀ ଛକରୁ କଲେଜ ଛାତ୍ର ନିଖୋଜ ଘଟଣା ଜୋବ୍ରା ଆନିକଟ ନିକଟରୁ ମୃତଦେହ ଉଦ୍ଧାର ତୁଷାରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଅଧିକ ସୁରାଗ ପାଇବା ପାଇଁ ତଦନ୍ତ କରୁଛି ପୋଲିସ ଅନ୍ଲକ୍ ଆରମ୍ଭରୁ ଭୁବନେଶ୍ୱର ପାତ୍ରପଡ଼ାରେ ବୁଲିଲା ବୁଲ୍ଡୋଜର ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ ଦୋକାନୀ କହିଲେ ରୋଜଗାର ବନ୍ଦ ଥିଲା ଏବେ ଜୀବିକା ପୋଛି ନେଲା ବିଏମ୍ସି ସ୍କୁଲ ଶିକ୍ଷା କ୍ଷେତ୍ରରେ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତିକୁ ରାଜଧାନୀରେ ସ୍ୱାଗତ ତେଣିକି ସରକାରୀ ସ୍କୁଲରେ ମଧ୍ୟ ଆରମ୍ଭ ହେବ ପ୍ଲେ ସ୍କୁଲ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ କ୍ୟାବିନେଟ୍ର ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ ରାଜଧାନୀରେ ଗରିବଙ୍କୁ ଠକୁଛନ୍ତି ରାଜ୍ୟ ସରକାର ଥିଲା ବାଲାଙ୍କୁ ରାଜୀବ ଆବାସ ନଥିଲା ବାଲା ରାସ୍ତାରେ ଭୁବନେଶ୍ୱର ସତ୍ୟନଗର ସତ୍ୟକାଳୀ ବସ୍ତିରେ ଦୁର୍ଦ୍ଦିନରେ ଶହ ଶହ ପରିବାର ସରିଲା ଅଫ୍ଲାଇନ୍ ମାଟ୍ରିକ୍ ପରୀକ୍ଷା ଆସନ୍ତା 12 ତାରିଖରୁ ଖାତା ଦେଖା ଆରମ୍ଭ 4 ଦିନରେ ମୂଲ୍ୟାୟନ ପରେ ମାସ ଶେଷ ସୁଦ୍ଧା ରେଜଲ୍ଟ